ମା ଘର ଯାଇଥିଲ ଦେଖି? ହଁ, କେନା କେନା ହେଟା ସବୁ ଦେଖୁଛନ୍, ଲୋକ ବି କହୁଛନ୍ ଯେ ସବୁ ଭଲ ହଉଛନ୍ ବୋଲିକରି। ଆମେ ବି ଯାଇଥିନୁ ଇହାଦେ, ଏହାଦେ ଟିକେ ଭଲ ଲାଗୁଛେ ମୋତେ। ଆଗ ମୋର ଗୋଡ଼ ଟିକେ ଚିଉଥିଲା, ଏହା ଭଲ ଲାଗୁଛେ। ତ ବେଲେ ପଇସା ପତର କାଣା ଖର୍ଚ୍ଚା ଲାଗୁଛେ? ମୁଇଁ ପଇସା ପତର ନେଇ, ଇ ଲୋକର ମନେ ଯେନ୍ଟା ଦେବ ହେବା, ନଡ଼ିଆ ଗୁଟେ ସିନ୍ଦୁର ହେନ୍ତା ହେନ୍ତା କା କାଣା ଏନ। କେତେ ଭିଡ଼ ରହୁଛନ୍? ଭିଡ଼ ତ ପୁରା ହଜାର ହଜାର ଲୋକ, ସବୁଦିନେ ଟିକେଟ୍ କରା ପଡ଼ୁଛେ। ସେଟା ଏଚା ଟିକେଟ୍ କରିଥିବ ବୋଲେ ଦୁଇ ତିନ ଦୁଇ ଦିନ ଗଲେ ହେଟା ପଡ଼ୁଛେ। ବୋଲେ ଉପାସ କରିକି ଯିବାର ପଡ଼ୁଛେ କି ତୁମର ମନେ? ସେଟା ତୁମେ ଯେନ୍ତା କରି ଯେ ପାର, ଯେନ୍ତା କରି ଗଲେ ବି ଚଲ୍ବା। ବୋଲେ କେତେ ଟାଇମ୍ ଲାଗୁଛେ ସେନ୍କେ ଗଲେ? ସେନ୍କେ କାଣା ଯେତେ ଭିଡ଼ ଥିବେ ସେତେ ନାଇଁ, ସେ ମା ନ ଦେଖୁଛନ୍ ଯେ ସେନେ ଫୁଗା ଫୁଗି କରୁଛନ୍ ଯେ ପଚରା ପଚରା କେତେ ଟାଇମ୍ ଲାଗୁଛେ? ହେଟା ଯାହାଟା ଯେନ୍ତା ଅଧା ଘଣ୍ଟା ବି ଲାଗ୍ବା, ପାଞ୍ଚ ମିନିଟ୍ ଦଶ ମିନିଟ୍ ଲାଗ୍ବା, ଯାହାଟା ଯେନ୍ତା। ଏଇ ଗାଁଟା କେନ୍ ସାଇଡ଼୍କେ ଅଛେ? ଇଟା ଆମର ପଦମପୁର ବ୍ଲକର କଂସର ପଞ୍ଚାୟତର ବାନ୍ଧୁପାଲି ଗାଁ। ଠିକ୍ ଅଛେ, ଧନ୍ୟବାଦ।